ओम नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरौ। विश्वास विश्वास रे दिव्यवाणी दिव्यवाणी पवित्र अगणा आगणा आज जो विषय दिव्यवाणी प्रसंग से होंगे सखा धर्म। सखा कहिले बंधु किए आमर बंधु हवा उचित क्या को आम बंधु करवा कहीं मनिषर जीवन तत्व को आलोचना करूला बेले ये जीवन तत्वर जो प्रसंग विश्वास ये विश्वास जदि सबुठू कही जन विश्वासी थाए से होंगे बंधु। आ बंधु जदि विश्वासी है बंधु जदि अंतरंग है तेब आपण जीवन अनेक दुख भार को लाघव कर शक्ति ताकि थाए हुए तो नीतिशास्त्र प्रणेता चाणक्य भाषा परिप्रकाश करने को गला बेले कही कौन ना उत्सवे व्यसनेश्चैव दुर्भिक्षे राष्ट्र विप्लवे राजद्वारे श्मशाने च जतिष्ठति सबान्धव। उत्सव कहिले जेतेबेले जानीयात्रा पर्वपर्वाणी करूँ व्यसन जेतेबेले आम पाखे धन संपत्ति परिपूर्ण थाए राष्ट्र विप्लव राज्य राज्य भितर संग्राम लगी थाए सहित कलित कराल होता है ये हूँ राष्ट्र विप्लव कथा। पुणी राजद्वारे कोर्ट कचेरी मामला सेतेबेले राजतंत्र शासन थिला तेणु राजतंत्र शासन को लक्ष्य कर हेत चाणक्य लिखी राजद्वारे कि आजिका दिन में कोर्ट कचेरी मामला हाईकोर्ट सुप्रीम कोर्ट जिते प्रकार आपण कोर्ट कचेरी मामला अच्छे श्मशान शबर शयन जीवर अंतिम समय जन्म हेले जहाँ ध्रुव सत्य कहीं मानवाक प्रस्तुत हमें किंतु जन्म अच्छी मान मृत्यु अच्छी से मृत्यु पर मनीष जो जाए जो तार समस्त जगह बाड़ी धन सम्पत्तिर परिकल्पना से ही कै केवल निज शरीर को नहीं शरीर टी जी से भितर अग्निरे भस्मीभूत हुए पंचभूत लीन हो जाए शरीर से हूँ श्मशान से श्मशान स्थान यू स्थान जी उपस्थित थाए आरंभ रु आपण उत्सव ठार आरंभ कर श्मशान पर्यंत जो लोकटी उपस्थित थाए से हेत बंधु पदवाच्य होता है हेत आम बंधु कही था बंधुर एक उपयुक्त संज्ञा या को प्रतिपादन करथिले चाणक्य से ही चाणक्य पुणी कही जदि ये लोकटी बंधु हुए क्या आप बंधु भाव में बर्जनीय करदे से कही प्रत्यक्षे प्रियवादिनम परोक्षे कार्यहंतारम वर्जयतु एतादृश बंधु विषकुंभम पयोमुखम कहले प्रत्यक्ष आपणकर प्रशंसा करुव आगे जिते बखला भारी प्रशंसा परोक्ष आपण को कष्ट आपणकर कार्य को विनाश करने प्ररोचना करुव चिंता करुव से भाया बंधु पाखे बंधुता करें से बंधुटा केमिका ना गोटे विषपूर्ण कलसी विषपूर्ण कुंभ बा कलसी मठिया ता ऊपर भाग में खाली टी अमृत रखिद संपूर्ण कलसीटा को विषय भरी जहा यकार बंधु हूँ से तेरु बंधु हूँ जीवन रोटे बड़ अमूल्य जिनस बंधु पाखे आप सबू कथ परिप्रकाश करें आज दुख आसी बंधु आगे कहे सुख आसी बंधु आगे कहे तेणु ये हूँ बंधुर संज्ञा होता बेले शास्त्र केते गुड़े लोक आपण परित्याग करदे कहीं जीवन से मैंने सब बड़े आपण को कष्ट दिखते ठक सेवक कृपण मालिक पुणी दूषिता नारी आउ कपटी बंधु ये चारिज लोक जदि आपण पाखे आसती सेवक जदि ठक होता है पाखे रखा भल नुह से सदा सर्वदा आपण मुंड विंधार कारण हम जहाँ पाखे काम करचित पारिश्रमिक नदेला ताशातिर कारण नारी जदि कलुषिता है दूषिता है सी एक चिंतार कारण साजि थाए आ बंधुटा जदि कपटी है बंधु जदि कपट आचरण कला द्रोह आचरण कला से बंधु बंधु पदवाच्य हुए तेणु से भाव गोटे प्रकृत बंधु खोजाक प्रकृत बंधु आगे दुख प्रकाश कले से दुखकणा जमी धूलिकणा सदृश समान विराट दुखर बोझ धूलिकणा सदृश उभई जाए से ही भाव में गोटे प्रकृत बंधु खोजार आवश्यकता थाए आम ओडिया गोटे रूढ़ी अच्छी नई कूल दिए बंधु थल दिए नदी पाख गले नदीर कूल थाए
ଆଉ ବନ୍ଧୁ ଆପଣଙ୍କୁ ବିପଦ ସମୟରେ ଥଳ ପ୍ରଦାନ କରେ। ତେଣୁ ସେହି ଭାବରେ ଗଲାବେଳେ ଗୋଟିଏ ପ୍ରକୃତ ବନ୍ଧୁର ସଂଜ୍ଞାକୁ ଯଦି ଖୋଜିବା, ଗୋଟିଏ କାହାଣୀ, କାହାଣୀଟି ରାମାୟଣ ଯୁଗର କାହାଣୀ ବା ରାମାୟଣର କାହାଣୀ। ଭଗବାନ କୋଶଳ କିଶୋର ରାଘବେନ୍ଦ୍ର ସରକାର ସୀତା ବିରହରେ, ପତ୍ନୀ ବିରହ ଦୁଃଖରେ ଚାଲି ଚାଲି ଯାଉଛନ୍ତି। ହୁଏତ ସନ୍ଧାନ ପାଇଛନ୍ତି, ଗୋଟିଏ ପର୍ବତର ନାଁ ଶୁଣିଛନ୍ତି, ଋଷ୍ୟମୁଖ ବୋଲିକରି ଗୋଟିଏ ପର୍ବତ, ଆଉ ସେହି ପର୍ବତରେ ବାସ କରୁଛି ବାଳିଭାଇ ସୁଗ୍ରୀବ, ସୂର୍ଯ୍ୟତନୟ ସୁଗ୍ରୀବ। ସେ ହୁଏତ ପ୍ରଭୁଙ୍କ ସାଙ୍ଗରେ ମିତ୍ରତା କରିବାର ଆବଶ୍ୟକତା ଅଛି, ଇଏ ସଙ୍କେତ ପ୍ରଭୁଙ୍କୁ ମିଳିଛି। କିନ୍ତୁ ନରଲୀଳା କରୁଥିବା ଭଗବାନ ସେଦିନ ଯେତେବେଳେ ନରଲୀଳା ଉଦ୍ଦେଶ୍ୟରେ ଆଗକୁ ଆଗେଇଛନ୍ତି, ପହଞ୍ଚିଛନ୍ତି ଋଷ୍ୟମୁଖ ପର୍ବତ ପାଖରେ। ପର୍ବତର ପାଦଦେଶରେ ଯେତେବେଳେ ପହଞ୍ଚିଛନ୍ତି, ପର୍ବତ ଉପରେ ଏ ଯେଉଁ ସୁଗ୍ରୀବ ନିଜ ଭାଇକି ଡରିକିରି ଲୁଚିକି ରହିଛି, ସେ ଋଷ୍ୟମୁଖ ପର୍ବତକୁ ବାଳି ହୁଏତ ଯାଇପାରିବନି, କାହିଁକିନା ତା'ର ଗୋଟେ ଅଭିଶାପର କାହାଣୀ ଅଛି। ତେଣୁ ସେ ଅଭିଶାପ ପ୍ରାପ୍ତ ହୋଇଥିବା ହେତୁ ବାଳି ସେ ଋଷ୍ୟମୁଖ ପର୍ବତକୁ ଯିବନି, ତେଣୁ ସେଇଟାକୁ ଗୋଟିଏ ସୁରକ୍ଷିତ ସ୍ଥାନ ଭାବିକିରି ଲୁଚିଛି ସୁଗ୍ରୀବ। କିଛି ପାତ୍ରମନ୍ତ୍ରୀଙ୍କ ସାଙ୍ଗରେ ନେଇଛି, ତାଙ୍କ ସାଙ୍ଗରେ ଏକାଦଶ ରୁଦ୍ର ଅବତାର ହନୁମାନ ବି ଅଛନ୍ତି। ସମସ୍ତଙ୍କୁ ନେଇକି ଯେତେବେଳେ ସୁଗ୍ରୀବ ଦେଖିଦେଲା ଯେ କେହି ଦୁଇ ଜଣ ଯୋଦ୍ଧା ବେଶରେ କୋଦଣ୍ଡ ଧାରଣ କରିଛନ୍ତି, ଧନୁ ଧାରଣ କରିଛନ୍ତି, ଆଉ ଯୋଦ୍ଧା ବେଶରେ ବଳକଳ ପରିହିତ ହୋଇଛନ୍ତି, ଚାଲି ଚାଲି ଆସୁଛନ୍ତି ବନବାସୀ ଭଳି, ସୁଗ୍ରୀବ ମନରେ ଭୟ ଜାତ ହେଲା। କହିଲା, କାଳେ ଏମାନେ ଆମକୁ ବଧ କରିବା ପାଇଁ ବାଳି ଆଉ କାହାକୁ ପଠେଇଛି କି? ଆମଠାରୁ ହୁଏତ ଦ୍ୱିଗୁଣିତ ଯୋଦ୍ଧା ହୋଇଥିବେ କି ଚତୁର୍ଗୁଣିତ ଯୋଦ୍ଧା ହୋଇଥିବେ କି? ଏଇ ଚିନ୍ତା ଭିତରେ ସୁଗ୍ରୀବ ଯେତେବେଳେ ନିଜର ପାରିଷଦ ବର୍ଗଙ୍କ ଆଗରେ ଏକଥା ପ୍ରକାଶ କରୁଛି, ପରିପ୍ରକାଶ କରୁଛି, ପାରିଷଦ ବର୍ଗ ବି ସନ୍ଦେହ ପ୍ରକଟ କରିଛନ୍ତି, ସମସ୍ତଙ୍କ ମନରେ ସନ୍ଦେହ। ଆଉ ସେହି ସନ୍ଦେହର ବଶବର୍ତ୍ତୀ ହୋଇ ସୁଗ୍ରୀବ ଯେଉଁ ବସିଥିଲା ବାହାରେ, ଯାଇକିରି ଲୁଚିଲା ଗୋଟେ ଗୁମ୍ଫା ଆଢୁଆଳରେ। କିଏ ଯିବ ତାଙ୍କୁ ପଚାରି ବୁଝିବ, କ'ଣ ତାଙ୍କର ଠିକଣା, କେଉଁଠି ତାଙ୍କ ଘରଦ୍ୱାର, କାହିଁକି ଆସିଛନ୍ତି, ସତରେ ଶତ୍ରୁତା ପାଇଁ ଆସିଛନ୍ତି ନା ମିତ୍ରତା ପାଇଁ ଆସିଛନ୍ତି। ଯାହା ବି ହଉ, ଏଇ କଥା ବୁଝିବା ପାଇଁ ଚିନ୍ତା ଚେତନା ଭିତରେ ପଠେଇଲେ କାହାକୁ ନା ହନୁମାନଜୀ ମହାରାଜଙ୍କୁ। ଇଏ ହନୁମାନଜୀ ମହାରାଜ ନିଜ ରୂପକୁ ପରିତ୍ୟାଗ କରି, କପି ରୂପଂ ପରିତ୍ୟଜ୍ୟ ହନୁମାନ ମାରୁତାତ୍ମଜ, ଭିକ୍ଷି ରୂପଂ ତତୋଭିଧି ଷଠବୁଦ୍ଧି ତୟା କପିହି, ବାଲ୍ମୀକି ରାମାୟଣର ଶ୍ଳୋକ। ଇ କପି ରାଜ ହନୁମାନ ନିଜ ରୂପକୁ ପରିତ୍ୟାଗ କରିଦେଇ ଗୋଟିଏ ଭିକ୍ଷୁକ ବେଶରେ, ବ୍ରାହ୍ମଣ ବେଶରେ, ଭିକ୍ଷୁକ ବେଶରେ ଯାଇକରି ଭେଟିବେ ବୋଲିକରି ଚିନ୍ତା କଲେ, ରୂପକୁ ପରିତ୍ୟାଗ କରିଦେଲେ, ଯାଇ ପହଞ୍ଚିଗଲେ। ପରୀକ୍ଷା କରିବାକୁ ଯାଇଛନ୍ତି, କିଏ ପରୀକ୍ଷା କରିବ ନା ସେବକ ପରୀକ୍ଷା କରିବ ମାଲିକକୁ? ପ୍ରଭୁ ହେଉଛନ୍ତି ଯୁଗେ ଯୁଗେ ହନୁମାନଙ୍କର ମାଲିକ, ଆଉ ହନୁମାନ ହେଉଛନ୍ତି ଯୁଗେ ଯୁଗେ ପ୍ରଭୁଙ୍କର ସେବକ। ସେବକ ଭକ୍ତିରେ ବା ଦାସ୍ୟ ଭକ୍ତିରେ ହନୁମାନ ହେଉଛନ୍ତି ଶ୍ରେଷ୍ଠ। ଆମେ ଆଗକୁ ହୁଏତ ନବଧା ଭକ୍ତି ବିଷୟରେ ଜାଣିବା, ସେ ନବଧା ଭକ୍ତି ଜାଣିବା ପୂର୍ବରୁ ମନେ ରଖିଥାନ୍ତୁ, ନବଧା ଭକ୍ତିର ଗୋଟେ ଅଙ୍ଗ ହେଉଛି ଦାସ୍ୟ ଭକ୍ତି, ଆଉ ସେ ଦାସ୍ୟ ଭକ୍ତିରେ ଯଦି ଉଦାହରଣ ନିଆଯାଏ, ତେବେ ଶ୍ରେଷ୍ଠ ଦାସ୍ୟ ଭକ୍ତି ହେଉଛି ହନୁମାନଙ୍କର। ତେଣୁ ହନୁମାନ ଯେତେବେଳେ ଯାଇକରି ପହଞ୍ଚିଲେ ପ୍ରଭୁଙ୍କୁ ପରୀକ୍ଷା କରିବେ ବୋଲି, ଆଗ ପଚାରିଲେ, ଆପଣ କିଏ, କେଉଁଠୁ ଆସିଛନ୍ତି, ରାଜକୁମାର ଭଳିଆ ଦେଖାଯାଉଛନ୍ତି, ଅଥର ରାଜକୁମାରର ପୋଷାକ ନାହିଁ, ଆପଣଙ୍କ ବାହୁ ଯୁଗଳ ଗୁଡ଼ାକ ଭାରି ମଜବୁତ ମଜବୁତ ହୋଇଛି, ଅଥଚ ତା ଦେହରେ ସାଞ୍ଜୁ ବନ୍ଧା ହେଇନି, ଫୁଲମାଳ ବନ୍ଧା ହେଇଛି, ବନଚାରୀ ବେଶ ଧରିଛନ୍ତି, ଜଟା ବଳକଳ ଧାରଣ କରିଛନ୍ତି, ହାତରେ ଆପଣଙ୍କର ଧନୁ ଅଛି, ଆପଣ କ୍ଷତ୍ରିୟ ସନ୍ତାନ ଭଳିଆ ଦେଖାଯାଉଛନ୍ତି, ସତରେ କ'ଣ ଆପଣ କ୍ଷତ୍ରିୟ ସନ୍ତାନ ରାଜକୁମାର? ପୁଣି ହନୁମାନ ପଚାରୁଛନ୍ତି, ଏକାଧାରରେ ପଚାରି ଚାଲିଛନ୍ତି ପ୍ରଶ୍ନ, ଆପଣ କ'ଣ ନରନାରାୟଣ କି? ନରନାରାୟଣ ହେଇଥିଲେ ତ ଆପଣ ଏମିତି ଜଙ୍ଗଲରେ ବୁଲିନଥାନ୍ତେ, ନରନାରାୟଣ ହୁଏତ ବଦ୍ରିକା ଆଶ୍ରମରେ ରହିଥାନ୍ତେ, ଆପଣ ବଦ୍ରିକା ଛାଡ଼ି ଏ ଜଙ୍ଗଲରେ ବୁଲୁଛନ୍ତି, କିଏ ସେ ଆପଣ, କ'ଣ ଆପଣଙ୍କ ପରିଚୟ? ଏକଥା କହିଲା ବେଳକୁ ନିଜ ରଙ୍ଗା ଅଧରରେ ଟିକିଏ ସ୍ମିତହାସ୍ୟ ପ୍ରକାଶ କରି ପ୍ରଭୁ, ରାଘବେନ୍ଦ୍ର ସରକାର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଅନେକ ଗୁଣର ଅଧିକାରୀ, ଏ ସଂସାରକୁ ସଜାଡ଼ିବା ପାଇଁ ଯଦି ଭଗବାନଙ୍କର କୌଣସି ଅବତାର ଥାଏ, ସେ ହେଉଛି ରାମ ଅବତାର। ରାମ ଅବତାର ଏମିତିକା ଅବତାର, ସେ ନାମ ସମସ୍ତଙ୍କର ପ୍ରିୟ, ସମସ୍ତେ ଚାହାନ୍ତି ପୁଅ ନାଁ ରାମ ହଉ, ସ୍ୱାମୀ ନାଁ ବି ରାମ ହଉ,
ଶ୍ୱଶୁରଙ୍କ ନାଁ ବି ରାମ ହଉ, ସବୁ ନାମରେ ରାମକୁ ନାମିତ କରିବାର ପ୍ରତିଭାଷା ସମସ୍ତଙ୍କ ମନରେ ଥାଏ। ସେ କୋଶଳ କିଶୋର ରାଘବେନ୍ଦ୍ର ସରକାର ସେଦିନ ଅତି ନ୍ୟୁନତା ଭାବରେ ହନୁମାନ ସମ୍ମୁଖରେ ପ୍ରକାଶ କରିଛନ୍ତି, କହିଲେ ମୁଁ କିଏ ତୁମେ ଜାଣିବାକୁ ଚାହୁଁଛ ତ ଶୁଣ। କୋଶଲେଶ ଦଶରଥ କେ ଯାଏ, ତୁଳସୀଦାସ ମହାରାଜ କହିଲେ କୋଶଲେଶ ଦଶରଥ କେ ଯାଏ, ହମ ପିତୁ ବଚନ ମାନି ବନ ଆଏ। କହିଲେ ମୁଁ ହେଉଛି କୋଶଳ କିଶୋର ରାଘବେନ୍ଦ୍ର ସରକାର, ଦଶରଥ ମୋ ବାପା, ଦଶରଥଙ୍କ ପୁଅ ମୁଁ। ମୋ ବାପାଙ୍କର ପିତୃସତ୍ୟ ପାଳନ କରିବା ପାଇଁ ମୁଁ ଏ ବଣପ୍ରଦେଶକୁ ଆସିଛି, ଆଉ ମୋ ସାଙ୍ଗରେ ଯିଏ ଅଛି ନାମ ରାମ ଲକ୍ଷ୍ମଣ ଦେଉ ଭାଇ। ମୋ ନାଁ ହେଉଛି ରାମ, ଆଉ ମୋ ପାଖରେ ଯିଏ ଛିଡ଼ା ହେଇଛି ତା ନାଁ ଲକ୍ଷ୍ମଣ। ଆମେ ଦୁଇ ଜଣ ଦୁଇ ଭାଇ, ମୋ ବାପା ହେଉଛନ୍ତି ଦଶରଥ। ପ୍ରଭୁ ସେଠି ପରିଚୟ ଦେଇନାହାନ୍ତି, ମୁଁ ନାରାୟଣ, ମୁଁ ହେଉଛି ଜଗତକର୍ତ୍ତା ବୈକୁଣ୍ଠାଧୀଶ, ମୁଁ ଅକୃତକର୍ତ୍ତା, ମୁଁ ଅମୃତମନ୍ତା, ମୁଁ ଅଦୃଷ୍ଟଦ୍ରଷ୍ଟା ଅଶରଣ ଶରଣ, ଏ କଥା କହିନାହାନ୍ତି ପ୍ରଭୁ। ସିଧାସଳଖ ସାମାଜିକ ପରିଚୟ ଦେଇଛନ୍ତି, ପିତୃ ପରିଚୟରେ ଆମେ ବି ପରିଚିତ ହଉ। ଆମକୁ ଯେଉଁଠି ପଚରାଯାଏ ବାପାଙ୍କ ନାଁ କ'ଣ, ଆମେ ବାପାଙ୍କ ନାଁଟି କହିକି ପରିଚୟ ପ୍ରଦାନ କରିଥାଉ, ଅମୁକ ବାପାର ପୁଅ ମୁଁ। ତେଣୁ ସେଇ କଥା କହିଛନ୍ତି, ମୁଁ ଦଶରଥ ରାଜାଙ୍କର ପୁଅ, ମୋ ନାଁ ରାମ, ମୋ ଭାଇ ନାଁ ଲକ୍ଷ୍ମଣ। ଇଏ ଦୁଇଟି ନାଁକୁ ଶୁଣିଦେଲା ପରେ ରାମ ନାମ ଯେତେବେଳେ ଶ୍ରବଣ କରିଛନ୍ତି ହନୁମନ୍ତଜୀ ମହାରାଜ, ନିଜ ରୂପକୁ ପରିପ୍ରକାଶ କରିଛନ୍ତି, ଆଉ ସେ ଷଠ ରୂପ ଧାରଣ କରିପାରିନାହାନ୍ତି। ପ୍ରଭୁଙ୍କର ଇଏ ହେଉଛନ୍ତି ସେବକ, ପ୍ରଭୁ ତାର ସେବ୍ୟ। ନିଜ ରୂପକୁ ପରିପ୍ରକାଶ କରି ପ୍ରଭୁଙ୍କ ପାଖରେ ଶରୀରରେ ଅନେକ ପ୍ରକାର ପୁଲକ ଖେଳିଛି ହନୁମନ୍ତଜୀ ମହାରାଜଙ୍କର, ରୋମେ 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 ପୁଲକ ଖେଳିଛି, ପ୍ରଭୁଙ୍କ ପାଦପଦ୍ମରେ ମୁଣ୍ଡିଆ ମାରିଛନ୍ତି। ପ୍ରଭୁ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମୁଁ ହୁଏତ ମୋ ହୀନବୁଦ୍ଧିରେ ଆପଣଙ୍କୁ ପରୀକ୍ଷା କରିବାକୁ ଆସିଥିଲି, ଋଷି ଅଭିଶାପ ଥିଲା, ସବୁ ଭୁଲି ଯାଇଥିଲି, ସବୁ ମନେ ପଡ଼ିଗଲା ପ୍ରଭୁ, ସେଇଠି ଅଭିଶାପ ଦୂର ହେଇଛି। ମନୋଜବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଙ୍ଗ ବୁଦ୍ଧିମତାଙ୍ଗ ବରିଷ୍ଠଙ୍ଗ ବାତାତ୍ମଜଂ ବାନର ଯୁଥମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ରାମଦୂତ ହନୁମାନ ମୁଁ ଆପଣଙ୍କର ଚରଣାର ବିନ୍ଦ ତଳେ ଶରଣ ନେଉଛି ପ୍ରଭୁ, ଏକଥା କହିଛନ୍ତି। ଶରଣାବଶ୍ଚଳ ଭଗବାନଙ୍କୁ କାନ୍ଧରେ ବସେଇଛନ୍ତି ହନୁମାନଜୀ ମହାରାଜ, ଗୋଟିଏ କାନ୍ଧରେ ଲକ୍ଷ୍ମଣ, ଗୋଟିଏ କାନ୍ଧରେ ରାମଚନ୍ଦ୍ର ବସେଇକରି ସିଧା ଯାଇ ପହଞ୍ଚନ୍ତି ଋଷ୍ୟମୁଖ ପର୍ବତ ଉପରେ। ଆମେ ଆଲୋଚନା କରୁଥାଏ ସଖା ଧର୍ମ କାହାକୁ ବନ୍ଧୁ କରିବେ, ଋଷ୍ୟମୁଖ ପର୍ବତରେ ପହଞ୍ଚିଲା ପରେ ଡାକିକିରି ଆଣିଛନ୍ତି ସୁଗ୍ରୀବକୁ, ସୁଗ୍ରୀବ ଆସ, ଇଏ ଶତ୍ରୁ ନୁହନ୍ତି, ଇଏ ଜଗତର ମିତ୍ର, ଆଉ ତୁମର ବି ମିତ୍ର। ଦୁଇ ଜଣ ପରସ୍ପର ପରସ୍ପରଙ୍କ ଆଗରେ ଛିଡ଼ା ହୋଇଛନ୍ତି। ସୁଗ୍ରୀବ ଦେଖୁଛନ୍ତି ରାମଚନ୍ଦ୍ର ଭଗବାନଙ୍କୁ, ରାମଚନ୍ଦ୍ର ଦେଖୁଛନ୍ତି ସୁଗ୍ରୀବଙ୍କୁ, ପରସ୍ପର ଭିତରେ ସୁନ୍ଦର ବନ୍ଧୁତାର ସ୍ଥାପନ ହେବ। ଦୁଇ ଜଣ ଦୁଇ ଜଣଙ୍କୁ ନିଜ ଭାଷାରେ ବୁଝେଇଛନ୍ତି। ସୁଗ୍ରୀବଙ୍କୁ ପ୍ରଭୁ କହୁଛନ୍ତି, ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା, ବେନିଜନେ ପଡ଼ିଛି ଏକାଦଶା। କହିଲେ ତମର ଯେଉଁ ଦଶା ମୋର ସେଇ ଦଶା, ତମେ ରାଜ୍ୟ ଛାଡ଼ିକି ବିତାଡ଼ିତ, ମୁଁ ବି ରାଜ୍ୟରୁ ବିତାଡ଼ିତ, ମୋର ବି ସ୍ତ୍ରୀ କଷଣ, ତମର ବି ସ୍ତ୍ରୀ କଷଣ, ତମେ ବି ସୂର୍ଯ୍ୟବଂଶ ସୂର୍ଯ୍ୟଙ୍କର ପୁତ୍ର, ମୁଁ ବି ସୂର୍ଯ୍ୟବଂଶ ଜାତ, ତେଣୁ ଆମ ଭିତରେ ବନ୍ଧୁତା ସମ୍ଭବ। ଆରୁଣୀ କାଠକୁ ଘଷି ଅଗ୍ନି ଉତ୍ପାଦନ କରି ଅଗ୍ନିକୁ ପ୍ରଦକ୍ଷିଣ କରି ଦୁଇ ଜଣ ଯାକ ବନ୍ଧୁତା ସ୍ଥାପନ କରିଛନ୍ତି। ସଂସ୍କୃତି ଦେଖନ୍ତୁ, ଗୋଟାଏ ମର୍କତ ସଂସ୍କୃତି, ଗୋଟାଏ ହେଉଛି ମନୁଷ୍ୟ ସଂସ୍କୃତି, ପରସ୍ପର ଭିତରେ ଏମିତି ନିବିଡ଼ ବନ୍ଧୁତା ଯେ ସେଇ ବନ୍ଧୁତା ଭିତରେ ବା ସେଇ ବନ୍ଧୁତାର ଛଳରେ ଲଙ୍କାରେ ଜୟଲାଭ କରିଛନ୍ତି ପ୍ରଭୁ। ତେଣୁ ଇଏ ହେଉଛି ବନ୍ଧୁତା। ସଖାଧର୍ମ ଏଇଭଳି ହେବା ଦରକାର, ସେଥିରେ ବିଶ୍ୱାସ ରହିବା ଦରକାର, ସେଥିରେ ଅବିଶ୍ୱାସର ପ୍ରଶ୍ର ନାହିଁ। ସେ ଅମୃତ ତୁଲ୍ୟ ଧର୍ମକୁ ପାଳନ କରି ବନ୍ଧୁତା ଅର୍ଜନ କରନ୍ତୁ, ସଖାଧର୍ମ ପାଳନ କରନ୍ତୁ। ଏ ହେଉଛି ଦିବ୍ୟବାଣୀର ଆଜି ପାଇଁ ଦିବ୍ୟବାଣୀ।